ତୁ ଥିଲୁ ମୋର ଜୀବନ, ମୋ ଦୁନିଆ, ମୋ ପୃଥିବୀ। ମୋ ସ୍ୱାମୀଙ୍କ ଅଧା ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ମୋ ସ୍ୱାମୀ ହ୍ୟୁମାନ ସାଗର ଦେଖିଥିବା ପ୍ରତିଟି ସ୍ୱପ୍ନକୁ ମୁଁ ଏବେ ପୂରଣ କରିବି। ମୋ ସ୍ୱାମୀ ସିନା ମୋତେ ଛାଡ଼ି, ଆମ କୁନି ଝିଅକୁ ଛାଡ଼ି, ଏ ଦୁନିଆକୁ ଛାଡ଼ି ସେପୁରକୁ ଚାଲିଯାଇଛନ୍ତି, କିନ୍ତୁ ସେ ଦେଖିଥିବା ପ୍ରତିଟି ସ୍ୱପ୍ନକୁ ମୁଁ ପୂରଣ କରିବି। ମୁଁ ଗୀତ ଗାଇବି, ମୁଁ ଆମ କୁନି ଝିଅକୁ ବଡ଼ କରିବି। ସେ ସବୁବେଳେ କହୁଥିଲେ ଆମ କୁନି ଝିଅ ଏକ ବଡ଼ ମଣିଷଟିଏ ହେବ। ସେ ସବୁବେଳେ ସ୍ୱପ୍ନ ଦେଖିଥିଲେ ଆମ କୁନି ଝିଅକୁ ବଡ଼ ମଣିଷ କରିବା ପାଇଁ। ସେ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ଦେଖିଥିବା ପ୍ରତିଟି ସ୍ୱପ୍ନକୁ ମୁଁ ସତ କରିବି। ତାଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଅଧା ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର। ଏବେ ଗୀତ ଗାଉଛନ୍ତି, କୁନି ଝିଅକୁ ବଡ଼ କରୁଛନ୍ତି। ହ୍ୟୁମାନ ସାଗର ସଙ୍ଗୀତକୁ ସବୁଠୁ ଅଧିକ ଭଲ ପାଆନ୍ତି। ହ୍ୟୁମାନ ସାଗର ଗୀତ ଗାଇଲେ ତାଙ୍କୁ ଶାନ୍ତି ମିଳେ ବୋଲି ସେ ସବୁବେଳେ କହିଥାନ୍ତି। ଆଉ ହ୍ୟୁମାନ ଚାଲିଯିବା ପରେ ଏବେ ନୂଆ ନୂଆ ସଙ୍ଗୀତ ଗାଉଛନ୍ତି ହ୍ୟୁମାନଙ୍କ ପତ୍ନୀ। ଅନେକ ଗୀତରେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର କଣ୍ଠଦାନ କରିଛନ୍ତି, ଆଉ ଯାହାକୁ ଓଡ଼ିଶାବାସୀ ମଧ୍ୟ ବେଶ ଅଧିକ ପସନ୍ଦ କରୁଛନ୍ତି। ତେବେ କେବଳ ଏତିକି ନୁହେଁ, କୁନି ଝିଅକୁ ମଣିଷ ଭଳି ମଣିଷ କରିବା ପାଇଁ ଶ୍ରେୟା ମିଶ୍ର ଏବେ ଚେଷ୍ଟା କରୁଛନ୍ତି। କୁନି ଝିଅର ଯତ୍ନ ନେଉଛନ୍ତି, ପାଠ ପଢ଼ାଉଛନ୍ତି, କାରଣ ଏତେ ବଡ଼ ଦୁନିଆରେ ହ୍ୟୁମାନ ସାଗର ତାଙ୍କ କୁନି ଝିଅକୁ ସବୁଠୁ ଅଧିକ ଭଲ ପାଉଥିଲେ। ଆଉ ହ୍ୟୁମାନ ସ୍ୱପ୍ନ ଦେଖିଥିଲେ ଝିଅକୁ ବଡ଼ ମଣିଷ କରିବା ପାଇଁ। ଏବେ ହ୍ୟୁମାନଙ୍କ ସେହି ସବୁ ସ୍ୱପ୍ନକୁ ଶ୍ରେୟା ପୂରଣ କରୁଛନ୍ତି।